ମେଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶକୁ ନେଇ ଆସିଗଲା ବଡ଼ ଘୋଷଣା। ଏହି ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳାଫଳ। ଏନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଛାତ୍ରଛାତ୍ରୀ ମେଟ୍ରିକରେ ଉତ୍ତୀର୍ଣ୍ଣ ହୋଇନଥାନ୍ତି ତ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥାନ୍ତି। ତେବେ ଏହି ମଧ୍ୟରେ ଏମାନଙ୍କର ପରୀକ୍ଷା ଫଳ ପ୍ରକାଶକୁ ନେଇ ଆସିଗଲା ନୂଆ ସୂଚନା। ଭିଡ଼ିଓରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ତେବେ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏକ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂତ୍ରରୁ ସୂଚନା ମିଳିଛି। ତେବେ ଅବଜେକ୍ଟିଭ ଓ ସବଜେକ୍ଟିଭ ଉତ୍ତର ଖାତା ଗୁଡ଼ିକର ଡିଜିଟାଲ ଭାଲୁଏସନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସବଜେକ୍ଟିଭ ଉତ୍ତର ଖାତାରେ ମୂଲ୍ୟାୟନ ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନରେ କରାଯାଇଛି। ତେଣୁ ମୂଲ୍ୟାୟନକାରୀମାନେ ନାଲି ପେନ୍ସିଲ ଭୁଲ ଠିକ୍ ବାଛି ନମ୍ବର ଦେବା ବଦଳରେ ଲାପଟପର ସ୍କ୍ରିନ୍ ଉପରେ ମାଉସ୍ କ୍ଲିକ୍ କରି ରେଡ୍ ମାର୍କ ଦେଇଛନ୍ତି। ତେବେ ଡିଜିଟାଲ ଭାଲୁଏସନ କଟକ, ଭୁବନେଶ୍ୱର ଓ ସମ୍ବଲପୁରରେ ଚାଲିଛି। ତେବେ 400 ଶିକ୍ଷକ ଏହି ଡିଜିଟାଲ ଭାଲୁଏସନରେ ସାମିଲ ଅଛନ୍ତି। ସୂଚନା ଥାଉ କି, ମେଟ୍ରିକ ସପ୍ଲିମେଣ୍ଟାରୀ ଓ ଏସ୍ଓଏସ୍ସି ପରୀକ୍ଷା ପାଇଁ ରାଜ୍ୟରେ 24,470 ଜଣ ଆବେଦନ କରିଥିଲେ। ତେବେ 30ଟି ଯାକ ଜିଲ୍ଲାରେ 251ଟି କେନ୍ଦ୍ରରେ 8,000ରୁ ଅଧିକ ପରୀକ୍ଷାର୍ଥୀ ମେଟ୍ରିକ ସପ୍ଲିମେଣ୍ଟାରୀ ଓ ଏସ୍ଓଏସ୍ସି ପରୀକ୍ଷା ପାଇଁ 12,000ରୁ ଅଧିକ ପରୀକ୍ଷାର୍ଥୀ ଦେଇଥିଲେ। ତେବେ ଏବେ ରାଜ୍ୟରେ ଯୁକ୍ତ 2 ଆଡମିସନ ପ୍ରକ୍ରିୟା ଚାଲୁଛି। ତେବେ ଜୁଲାଇ 9ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି। ତେବେ ଅଗଷ୍ଟ ମାସ ପ୍ରଥମ ସପ୍ତାହ ବେଳକୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏଥିରେ କୃତକାର୍ଯ୍ୟ ପରୀକ୍ଷାର୍ଥୀ ଡିଜିଟାଲ ସାର୍ଟିଫିକେଟ୍ ପାଇ ଶେଷ ପର୍ଯ୍ୟାୟରେ ଯୁକ୍ତ 2ରେ ଆଡମିସନ କରିବାର ସୁଯୋଗ ପାଇପାରିବେ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ଆଉ ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିହେବ, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।